ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ, ବାତ୍ୟା ଆଶଙ୍କା ନେଇ ସତର୍କତା କରାଯାଇଛି, କାରଣ ରଜ ଆରମ୍ଭରୁ ପ୍ରବଳ ବର୍ଷିବାକୁ ଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଯାହା ବର୍ତ୍ତମାନ ସକ୍ରିୟ ରହିଛି, ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ ବଳୟ ବାତ୍ୟାର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କାରଣ ଏହା ଧୀରେ ଧୀରେ ଘନୀଭୂତ ହେଉଛି। ଗତ ଦୁଇ ମାସ ମଧ୍ୟରେ ଦେଶର ଲଗାତାର ଦୁଇଟି ବାତ୍ୟା ଆସିଥିଲା। ତୌକେତରେ ମହାରାଷ୍ଟ୍ର, ଗୁଜୁରାଟ ଆଦି ରାଜ୍ୟ ପ୍ରଭାବିତ ହୋଇଥିଲା ବେଳେ ୟାସ୍ ଓଡ଼ିଶା ଓ ପଶ୍ଚିମବଙ୍ଗର ତାଣ୍ଡବ ରଚିଥିଲା। ଏବେ ଆଉ ଏକ ସମ୍ଭାବ୍ୟ ବାତ୍ୟା ଚିନ୍ତା ବଢ଼ାଇ ଦେଇଛି, କାରଣ IMD କହିବା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ଅତିରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା ଦୁଇ ତିନି ଦିନ ଯାଏ ଏପରି ବର୍ଷା ଲାଗି ରହିବ। ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହେଲେ ଏହା ବାତ୍ୟାର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ତପ୍ତର ରଖି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ମଧ୍ୟ କୁହାଯାଇଛି, ଯେପରି ବନ୍ୟା ଓ ଭୂସ୍ଖଳନ ମୁକାବିଲା କରାଯାଇପାରିବ। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ ଅନେକ ସ୍ଥାନରେ ବାତ୍ୟା ଓ ଭୂସ୍ଖଳନ ହେବା ନେଇ ଆଶଙ୍କା ରହିଛି। ଆବଶ୍ୟକସ୍ଥଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ। ନିଶ୍ଚିତ ଭାବରେ ଆପଣ ଯେଉଁ ବର୍ଷା ଆଗକୁ ଆସିବାକୁ ହେଉଛି, ଯେ ବାତ୍ୟାର ରୂପ ନେବାର ବହୁତ ଚାନ୍ସ ରହିଛି, ନିଶ୍ଚିତ ଭାବରେ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ କମେଣ୍ଟ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।